ବରଗଡ଼ ମଧ୍ୟ ଏବେ ଯୋଉ ଡେଞ୍ଜର ଜୋନରେ ଆସିଯାଇଛି, କାରଣ ହଉଛି ଯୋଉ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେଠାରୁ ଯୋଉମାନେ ଲୋକମାନେ ଆସୁଛନ୍ତି ଆରାମରେ ଯିବା ଆସିବା କରୁଛନ୍ତି, ଯାହାକୁ ନେଇକି ଏବେ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ମୁଣ୍ଡ ବ୍ୟଥା ପାଲଟିଛି। ଆମେ ଯଦି ଆମେ ଲୋକାଲ କେସ୍ କଥା କହିବା, ଗତକାଲି ମଧ୍ୟ ବରଗଡ଼ ଜିଲ୍ଲାରେ 53 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ଏବଂ ଆପଣଙ୍କୁ ଆମେ 3 ଦିନ ଆଗରୁ ଯୋଉ ଚିତ୍ର ଦେଖାଉଥିଲୁ ଯେ ସହେଲାରେ ଯୋଉ ସରକାର କହୁଛନ୍ତି ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଆମେ ସେଠାରେ ପୋଲିସ ଜଗିଛନ୍ତି, ଯୋଉ ଯୋଉ ଲୋକ ଆସୁଛନ୍ତି ରାୟପୁରରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ରାୟଗଡ଼ରୁ ଆସୁଛନ୍ତି, ସେମାନଙ୍କ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ତ ସେଠାରେ ଆମେ ଯେତେବେଳେ ଯାଇଥିଲୁ ସେଠାକୁ ପହଞ୍ଚିଥିଲୁ, ସେଠାରେ କୌଣସି ମଧ୍ୟ ଗୋଟିଏ ବ୍ୟକ୍ତି ନଥିଲେ, ସେଠାରେ କୌଣସି ପୋଲିସ ବିଭାଗର କୌଣସି କର୍ମଚାରୀ ନଥିଲେ ନା କୌଣସି ଡାକ୍ତର ଥିଲେ। ତ କଥା ରହିଲା ଏଠି TMC ସେଣ୍ଟର କରାଯିବ, ଯୋଉ ଲୋକାଲ ସଂକ୍ରମିତ ଅଛନ୍ତି ତାଙ୍କୁ ଟ୍ରେସ୍ କରାଯିବ, କିନ୍ତୁ ଯୋଉ ଲୋକମାନେ ଛତିଶଗଡ଼ ଅଞ୍ଚଳରୁ ଏବେ 8 ଦିନ ଭିତରେ ଆସିଛନ୍ତି, ତାଙ୍କର ଡାଟାବେସ୍ ଅଛି କି ସରକାରଙ୍କ ପାଖରେ? ଯଦି ସେମାନେ ଆସିଛନ୍ତି କୋଉଠି ଅଛନ୍ତି, ଏବଂ ସେମାନେ କେତେ ଦିନ ହେଲା, ତାଙ୍କର କୋଭିଡ ରିପୋର୍ଟ କ'ଣ ରହିଛି? ତ ଏସବୁ ଯୋଉ ସମସ୍ୟା ରହିଛି, ଯୋଉ ଏହା ଏବେ ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ, ମାନେ ଯେମିତି ଜିଲ୍ଲା ପ୍ରଶାସନ ବି ମାନି ନେଇଛି କି ରାଜ୍ୟରେ ଆଉ କରୋନା ନାହିଁ, କରୋନା ହବାର ସମ୍ଭାବନା ନାହିଁ, ସେଥିପାଇଁ ସବୁ ପ୍ରକାର ଢିଲା ବ୍ୟବସ୍ଥା, ଯୋଉଥିପାଇଁ ବର୍ତ୍ତମାନ ସଂକ୍ରମଣ ବଢୁଛି ବରଗଡ଼ରେ। ଆଗକୁ ଯୋଉ ପରିସ୍ଥିତି ରହିଛି, ଯୋଉ ଯୋଉମାନେ ଏଇ 8 ଦିନ ଭିତରେ ଆସିଛନ୍ତି ଟ୍ରେନ ଦ୍ଵାରା ହଉ, ବସ୍ ଦ୍ଵାରା ହଉ, ବା ପ୍ରାଇଭେଟ ଗାଡି ଦ୍ଵାରା ହଉ, ସେମାନେ କିପରି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ହେଇ ବା ଯୋଉ ତାଙ୍କର ରିପୋର୍ଟ ରହିଛି, ସେମାନଙ୍କ କୋଉଠି ସେମାନେ କୋଉଠି ଅଛନ୍ତି, ତାହା ଜିଲ୍ଲା ପ୍ରଶାସନ ପାଖରେ ତାଙ୍କର ରିପୋର୍ଟ ରହିଛି କି? ତ ଏଇ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି ଜିଲ୍ଲା ପ୍ରଶାସନର, ବା ଆପଣ କିଛି ଦେଖିପାରୁଛନ୍ତି କି, ଯେହେତୁ ଯାହା ଆପଣ କହୁଛନ୍ତି କି ଲୋକାଲ କେସ୍ ବି 53 ମାନେ 50ରୁ ଉର୍ଦ୍ଧ୍ୱ ହେଲାଣି, ତେଣୁ ନିହାତି ଭାବରେ ଏଇଟା ଗୋଟେ ଚିନ୍ତାଜନକ କଥା। ଆପଣ ସେମିତି ଦେଖୁଛନ୍ତି କି ତ୍ୱରିତ ପ୍ରକାଶ କ'ଣ କରୁଛି ଜିଲ୍ଲା ପ୍ରଶାସନ, କି କିଭଳି ଭାବରେ ସଂକ୍ରମଣ ଆଗକୁ ଉଗ୍ର ରୂପ ନ ନେଉ ବରଗଡ଼ ଜିଲ୍ଲାରେ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଆଉ ଖାସ କରି ସୀମା ଯେଉଁଠି ରହିଛି ସେଠି ସୀମା ସିଲ୍ କରିବା ପରିସ୍ଥିତି ଉପୁଜିଲାଣି କି, ମାନେ ସେଠି କ'ଣ ବ୍ୟବସ୍ଥା କରାଯାଉଛି ନା ସବୁ କିଛି ଖୁଲମଖୁଲା ରହିଛି? ଦେଖନ୍ତୁ ବରଗଡ଼ ଜିଲ୍ଲାର କଥା ଯଦି ଆମେ କହିବା, ତ ଆଗ ପଟରୁ ତାଲା ଅଛି ଏବଂ ପଛ ପଟରୁ ସବୁକିଛି ଖୋଲାମେଲା ରହିଛି। ଜିଲ୍ଲା ପ୍ରଶାସନ କହୁଛନ୍ତି ଆମେ କଟକଣା ଲାଗୁ କରିଛୁ, ଜିଲ୍ଲା ଯୋଉ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ଜଗି ରହିଛୁ, ସୀମାକୁ ସିଲ୍ କରିକି ରଖିଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କିଛି ସେଠାରେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ। ଯୋଉ କିଛି ଗୁଡ଼ାଏ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି, ଟାଉନ୍ ଭିତରେ ଯୋଉ ଦୋକାନ କଥା କୁହନ୍ତୁ ବା ଯୋଉ ଯୋଉମାନେ ଯିବା ଆସିବା କରୁଛନ୍ତି, ତା ମାସ୍କ ଚେକିଂ ନାଁରେ ସେମାନଙ୍କ ଉପରେ ଫାଇନ୍ ଆଦାୟ କରାଯାଇଛି। ଆଉ ଯୋଉ କଣ୍ଟାକ୍ଟ ଟ୍ରେସିଂ କଥା କହିଲେ, ସେମାନଙ୍କ ପାଖରେ କୌଣସି ପ୍ରକାର ଡାଟାବେସ୍ ନାହିଁ, କେହି ମଧ୍ୟ ଏହା ଉପରେ ମୁହଁ ଖୋଲିବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ତ ଯୋଉ ଜନସାଧାରଣ ଅଛନ୍ତି ସେମାନେ କହୁଛନ୍ତି, ଯେହେତୁ ମିଡିଆ ମାଧ୍ୟମରେ 8 ଦିନ ହେଲା ସରକାରଙ୍କୁ ଜଣେଇ ଦିଆଯାଉଛି ଯେ ଛତିଶଗଡ଼ ଅଞ୍ଚଳରେ କରୋନା ସଂଖ୍ୟା ବଢିଛି, ସୀମାବର୍ତ୍ତୀକୁ ସିଲ୍ କରିବାର ଦରକାର ପଡିଛି, ବା ଏବଂ ଯୋଉ ମାନେ ଆସୁଛନ୍ତି ଛତିଶଗଡ଼ରୁ ତାଙ୍କୁ ଡାଟାବେସ୍ ରଖିବା କଥା, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ପର୍ଯ୍ୟନ୍ତ ରଖିବା କଥା, ତାଙ୍କ ଯଦି ନେଗେଟିଭ୍ ଆସୁଛି ତାହେଲେ ତାଙ୍କୁ ବାହାରକୁ ବାହାରି ଦେବା କଥା। ତ ସେସବୁ ଡାଟାବେସ୍ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ତ ଯାହା ଏବେ ଧୀରେ ଧୀରେ ଯୋଉ ଯାହାକୁ ନେଇ ଏବେ ଯୋଉ ଲୋକାଲ ଟ୍ରେସିଂ ଅଛି, ଲୋକାଲ କଥା କୁହନ୍ତୁ, ଲୋକାଲ ସଂକ୍ରମିତ ଧୀରେ ଧୀରେ ବଢିବାରେ ଲାଗିଛି, ଏବଂ ଜନସାଧାରଣଙ୍କ ମଧ୍ୟରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଜିଲ୍ଲା ପ୍ରଶାସନ କିଭଳି କାମ କରୁଛି। ତାହେଲେ ମନୀଷ, ଆପଣ ଯୋଉଠି ଜନଗହଳି ସ୍ଥାନ ଯୋଉଠିକି କୁହାଯାଉଛି କି ମାସ୍ ଗ୍ୟାଦରିଂ ହେବନି, ଯେମିତି ଆପଣ ହାଟ ବଜାର କଥା କୁହନ୍ତୁ କି ପରିବା ମାର୍କେଟ କଥା କୁହନ୍ତୁ, ସେ ଜାଗାରେ ସେଠି ଆପଣ କେମିତି ଦେଖୁଛନ୍ତି ଲୋକେ ସଚେତନ ଅଛନ୍ତି? ସେଠି କିଛି ଚେକିଂ କରାଯାଉଛି କି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି କି, ନା ସବୁକିଛି ଉପର ମାନେ ଲୋକ ମାନୁନାହାନ୍ତି, ମାସ୍କ ବି ପିନ୍ଧନ୍ତି ନା, ସାନିଟାଇଜର ନା, ସୋସିଆଲ ଡିଷ୍ଟାନ୍ସିଂ କିଛି ବି ମନାଯାଉନି, ସେଥିପାଇଁ କିଛି କଡ଼ା ନଜର ରଖାଯାଉଛି କି ଜନଗହଳି ସ୍ଥାନରେ? ଦେଖନ୍ତୁ, ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ମାଇକିଂ ଜରିଆରେ ମଧ୍ୟ ଲୋକଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ କରାଯାଇଥିଲା, ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଯୋଉ ଜନଗହଳି ସ୍ଥାନ ରହିଛି, ଦୈନିକ ସପ୍ତାହ ଯୋଉ ବଜାର ରହିଛି, ଦୈନିକ ବଜାର କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ମଲ୍ କଥା କୁହନ୍ତୁ, ସେ ଜାଗାରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ଉ କରାଯାଇଥିଲା, ଏବଂ ସେଠାରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଲୋକମାନେ କିଭଳି ଭାବରେ ଯୋଉ ଗାଇଡ଼ଲାଇନ୍ ରହିଛି, କରୋନାର ଗାଇଡ଼ଲାଇନ୍ ରହିଛି, ମାସ୍କ ପିନ୍ଧୁଛନ୍ତି ନା ନାହିଁ, ଯୋଉମାନେ କି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଛନ୍ତି ନାହିଁ, ତାକୁ ନେଇକି ସଚେତନତା କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ଯାହା ବି ଆଖି ଦୃଶିଆ ଦିଶୁଛି, କିନ୍ତୁ ଯେପର୍ଯ୍ୟନ୍ତ ଯୋଉମାନେ ଏପର୍ଯ୍ୟନ୍ତ ଛତିଶଗଡ଼ରୁ ଭିତରକୁ ବରଗଡ଼ ଜିଲ୍ଲାକୁ ପ୍ରବେଶ କରି ଆସିଛନ୍ତି, ତାଙ୍କୁ ଯଦି କଣ୍ଟ୍ରୋଲ ନ କରାଯିବ ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ।